ଚଞ୍ଚଳ ରାୟଗଡ଼ ଅବିଭକ୍ତ ସମ୍ବଲପୁର ଜିଲ୍ଲା ବରଗଡ଼ ସମ୍ବଲପୁର ଦେଓଗଡ଼ ଝାରସୁଗୁଡ଼ା ସୁନ୍ଦରଗଡ଼ ସାରଙ୍ଗଡ଼ ସରଗୁଜା ଏପଟେ ଶକ୍ତି ଚାମ୍ପା ପର୍ଯ୍ୟନ୍ତ ଚଷା ଚାଷୀ ଅଞ୍ଚଳ ଆମର ସମାଜର ଅଧିପତ୍ୟବାଲା ଅଞ୍ଚଳ ବିଶେଷ କରିକି ମୋର ଅନୁମାନ ମହାନଦୀର ହୀରାକୁଦ ଡ୍ୟାମ୍ ଆଖପାଖ ଅଞ୍ଚଳରେ ଯେଉଁ ଚାଷୀ ସମାଜର ଲୋକମାନେ ରହୁଛନ୍ତି ଏସବୁ ଆମ ସମାଜର ଲୋକମାନେ ଅଛନ୍ତି ସମସ୍ତଙ୍କର କିଛି ସମାନତା ଅଛି ମୋଟାମୋଟି ଓଡ଼ିଆ ଭାଷା ବୁଝୁଥିବା ବନ୍ଧୁମାନେ କିଛି ଲୋକ ଛତିଶଗଡ଼ ରହୁଛନ୍ତି କିଛି ଲୋକ ଓଡ଼ିଶା ପଟେ ରହୁଛନ୍ତି କିନ୍ତୁ ମୂଳ ବ୍ୟବସାୟ ମୂଳ କାମ ଚାଷ ଚାଷ କରିବା ସହ ଆମମାନଙ୍କର ଆଉ ଦୁଇ ତିନିଟା ଚରିତ୍ର ଅଛି ମୋର ଅନୁମାନ ଯେତେବେଳେ କୁଲତା ସମାଜର ପିଲାମାନେ ପଢ଼ାପଢ଼ିରେ ଆଗକୁ ଯାଇଛନ୍ତି ସେ ଅନେକ ଅନେକ ଲୋକଙ୍କୁ ପଛରେ ବି ପକେଇଛନ୍ତି ପଢ଼ାପଢ଼ିରେ ବି ଆମର ପିଲାମାନେ ପୁଅ ଝିଅ ଉଭୟ କୋଉ ଗୁଣରେ ଅନ୍ୟ ସମାଜଠୁ କମ୍ ନାହାନ୍ତି ହଁ ଗୋଟେ ଦୁଇଟା ଜିନିଷ ଆମର କମ୍ ଅଛି ସେଟା କମ୍ ହେଲେ ଆମର ଲୋକମାନେ ଟିକେ କମ୍ କହନ ମାନେ ଏକ କରିକି ଅଧେ କହିବେ କିଛି ସମାଜର ସ୍ୱଭାବ ଅଛି ଅଧେ କରିକି ପଚିଶ କହିବେ କିନ୍ତୁ ଆମର ଚଷା ଚାଷୀ ଲୋକମାନେ ସ୍ୱଭାବତଃ ଶାନ୍ତ ସ୍ୱଭାବତଃ ନମ୍ର ଆଉ ଏକ କଲେ ଅଧେ କହିବେ ପଚାଶ କଲେ ପାଏ କହିବେ ମଝିରେ ମଝିରେ ତା ପାଇଁ କ୍ଷତି ବି ହେଇଯାଏ ସାମୂହିକ କ୍ଷତି ହୁଏ ତା ପାଇଁ କେବେ ମନ ଭିତରେ ଚିନ୍ତା କରିବେ ଯଦି ଆମେ ଆଗକୁ ନ ବଢ଼ୁଥାନ୍ତେ ତାହେଲେ ଆମେ ସମସ୍ତେ ମଞ୍ଚ ଉପରେ ବସିଥିବା ବନ୍ଧୁମାନେ ମୋତେ ସମେତ ମୋ ସାମ୍ନାରେ ବସିଥିବା ବନ୍ଧୁମାନେ ମା ରାମଚନ୍ଦ୍ରଙ୍କ ଆଶୀର୍ବାଦ ଆମ ଉପରେ ଅଛି ଆମେ ନିଶ୍ଚିତ ଭାବେ ଆଗକୁ ଯିବା ଆମର ଭାଗ୍ୟରେ ଅଛି ଆଉ ଆମ ନେତୃତ୍ୱରେ ଆଗକୁ ଯିବା ଏଥିରେ ମନରେ କେବେ ଉଣା କରିବେନି ମୋର ଗୋଟେ ସୌଭାଗ୍ୟ ଆପଣମାନଙ୍କ ସାଙ୍ଗେ ଆଜି ଭେଟ ହେବାର ମୁଁ ଆସିଥିଲି ମୁଁ ଗୋଟେ ରାଜନୀତି କାର୍ଯ୍ୟକର୍ତ୍ତା ମୁଁ ଆସିଥିଲି ଆମ ଦଳ ସପକ୍ଷରେ କାମ କରିବା ପାଇଁ ସେଟା ଦଳ ଏ ବିଷୟ ଏଠି ସବୁ ପ୍ରକାର ମତର ଲୋକମାନେ ଥିବେ ଭାଇମାନେ ଥିବେ ଏଟା ସାମାଜିକ ମଞ୍ଚ ଇଏ ଅଲଗା କଥା ବ୍ରଜେଶ ଭାଇ ଆମ ଦଳ ଆଉ ସମାଜର ସମ୍ପର୍କ ସମ୍ବନ୍ଧରେ ଆପଣଙ୍କ ଆଗରେ ବିସ୍ତାର ସେ ବର୍ଣ୍ଣନା କରିଲା ସେ ବର୍ଣ୍ଣନା ଭିତରେ ମୁଁ ଯେଉଁ ସ୍ୱଭାବ ଚରିତ୍ର କହୁଥିଲି ଯାହା କମ୍ ଉହିଁ ହା ଯେତେବେଳେ କେହି ମିଳନ୍ତି ସେତେବେଳେ ଆମେ ମିଳୁ ସେତେବେଳେ ଦରକାର ଥାଏ ଆମେ ବାହାରେ ଥାଉ ଗୋଟେ ଆମେ ସମସ୍ତେ ଆମେ ରାମଙ୍କର ଭକ୍ତ ରାମଚଣ୍ଡୀଙ୍କର ଭକ୍ତ ହନୁମାନ ଗୋଟେ ନାଁରେ ଗପ ଅଛି ହନୁମାନ ନାଁରେ ଗପ କ'ଣ ଅଛି ମଜାର କିଛି ଚାଲାକ ଲୋକ କହନ୍ତି କା ସ୍ତ୍ରୀକୁ କିଏ ନେଇଗଲା ଇଏ କିନ୍ତୁ ତା ଲାଙ୍ଗୁଳରେ ନିଆଁ ଲଗେଇକି ଚାରିଆଡ଼େ ବୁଲିଲା ଆମେ ସେହି ପ୍ରକାର ଲୋକମାନେ ସମାଜ ଜାତି ସଂସ୍କାର ଧର୍ମ ଏସବୁ ପାଇଁ ଚାଷବାସ ବ୍ୟବସାୟ ପରେ କାମଧନ୍ଦା ପରେ ଆମର ବେଶୀ ସମୟ ଯାଏ ସମାଜରେ ବେଶୀ ସମୟ ଯାଏ ଆତ୍ମୀୟତା ତିଆରି କରିବାରେ ଭାଇଚାରା ତିଆରି କରିବାରେ ସମାଜ ଚାଲିଛି ସେଇଟା ତେଣୁ ଭଲ କାମ କଲେ କେତେବେଳେ ଏଇଟା କାମରେ ଆସିବ ବ୍ୟର୍ଥ ଜୀବନେ ଆଜି ନରେନ୍ଦ୍ର ମୋଦି ଜଣେ ଆମର ଭଳିଆ ପଛୁଆ ସମାଜରୁ ଯାଇଥିବା ଲୋକ ଦେଶର ପ୍ରଧାନମନ୍ତ୍ରୀ ହେଇଥିବା କାରଣରୁ ଦେଶର ଆଜି ଗୌରବ ବଢ଼ୁଛି ଦେଶର ସମ୍ମାନ ବଢ଼ୁଛି ଦେଶର ମା ମାନଙ୍କର ସମ୍ମାନ ଅଧିକା ବଢ଼ୁଛି ଆଜି ଆମମାନଙ୍କୁ ଗୋଟେ ସୌଭାଗ୍ୟ ମିଳିବ ଅନୁମାନ କରନ୍ତୁ ଆଉ କିଛି ଦିନ ପରେ ଆଜି ଆମେ ନଭେମ୍ବର ମାସ ଆଡ଼ରେ ବସି ପହଞ୍ଚିଲାଣି ଆଜି ଅକ୍ଟୋବର 30 ଆଉ ଦିନେ ପରେ ନଭେମ୍ବର ଆରମ୍ଭ ହବ ନଭେମ୍ବର ଡିସେମ୍ବର ଜାନୁଆରୀ ହେଇଗଲେ ଅଯୋଧ୍ୟାରେ କ'ଣ ହବ କ'ଣ ହବ ଅଯୋଧ୍ୟାରେ ଜୟ ଶ୍ରୀରାମ ହବ ଜୟ ଶ୍ରୀରାମ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।